ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ଓଡ଼ିଶାରେ ଏହି ଦିନ ଲାଗୁ ହେବ ଆୟୁଷ୍ମାନ ଭାରତ, ଉପକୃତ ହେବେ 3.5 କୋଟି ଓଡ଼ିଆ। ସମ୍ପୂର୍ଣ୍ଣ ଖବର ଆଲୋଚନା କରିବା ପୂର୍ବରୁ ଭିଡ଼ିଓକୁ ନିହାତି ଭାବରେ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ କରିଦିଅନ୍ତୁ। ଚଳିତ ଆର୍ଥିକ ବର୍ଷରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଓଡ଼ିଶାରେ ଚଳିତ ଆର୍ଥିକ ବର୍ଷରେ ଆୟୁଷ୍ମାନ ଭାରତ ଲାଗୁ ହେବା ନେଇ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମୋହନ ସରକାର ଓଡ଼ିଶାରେ ଲାଗୁ କରିବା ନେଇ ଘୋଷଣା କରିଥିବା ବେଳେ ଏନେଇ ଅପଡେଟ୍ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏନେଇ ମୁକେଶ ମହାଲିଙ୍ଗ କହିଛନ୍ତି ଯେ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ଗୋଟିଏ କାର୍ଡ଼ ହେବ। ଉଭୟ ଯୋଜନା ପାଇଁ ଦୁଇଟି କାର୍ଡ଼ ପରିବର୍ତ୍ତେ ଗୋଟିଏ କାର୍ଡ଼ ରହିବ। ଆକଳନ କରାଯାଇଛି ଯେ ଏହି ଯୋଜନାରେ 3.5 କୋଟି ଲୋକ ଯୋଡ଼ି ହେବେ। ଆୟୁଷ୍ମାନ ଭାରତ ଭଳି ରାଜ୍ୟରେ 70 ବର୍ଷରୁ ଅଧିକ ବୃଦ୍ଧ ବୃଦ୍ଧା ଏହାର ସୁବିଧା ପାଇବେ। ରାସନ କାର୍ଡ଼ର ଇ କେୱାଇସି ଚାଲିଥିବା ବେଳେ ସରିବା ପରେ ସଠିକ୍ ସଂଖ୍ୟା ଜଣାପଡ଼ିବ। ବିଏସ୍କେୱାଇ ଯୋଜନାରେ ମାତ୍ର 957 ହସ୍ପିଟାଲରେ ସୁବିଧା ମିଳୁଥିଲା, କିନ୍ତୁ ଏଥିରେ 27 ହଜାରରୁ ଅଧିକ ଅନୁବନ୍ଧିତ ହସ୍ପିଟାଲରେ ସୁବିଧା ମିଳିବ। ତେବେ ଓଡ଼ିଶାରେ ବିଜେଡି ସରକାର ଆସିବା ପରେ ବହୁ ଚର୍ଚ୍ଚିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନାମ ପରିବର୍ତ୍ତନ କରାଯାଇଥିଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପରିବର୍ତ୍ତେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରାଯାଇଛି।